ହଉ ଠିକ୍ ଅଛି, ତୁ ଆସେ ଆଉ ଆସିଲା ବେଳେ ମୋତେ କଲ୍ କରିକି ଜଣେଇବୁ ହେଲା। ହଉ ଭାଇ ଠିକ୍ ଅଛି, ମୁଁ ରଖୁଛି। କୁଆଡ଼େ ଯାଉଛୁ? ମୋ ଭାଇ ପାଖକୁ ଯାଉଛି। ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତୋ ଭାଇ ଏଇଠିକି ଆସେ, ଆଜି କାହିଁ ଆସିବନି? ଆଉ ତୁ କାହିଁକି ଯାଉଛୁ? ଭାଇର କିଛି କାମ ଅଛି, ସେ ଆସିପାରିବନି, ମୁଁ ଯିବି। ତୁ ଯାଇପାରିବୁନି, ଡାକ୍ ତୋ ଭାଇକି। ମୋ ଭାଇ ଆସିବନି, ତୁ ବି ଯାଇପାରିବୁନି। ମୁଁ ଯିବି ମାନେ ଯିବି। ତତେ ମନା କଲି, ତୁ ଯାନି, ତୋ ଭାଇକୁ ଡାକ୍। ତୁ ମୋ କଥା ଶୁଣିଲୁନି, ଏବେ ମରିବୁ। ଛାଡ଼ ମୋତେ, ଛାଡ଼, ମୁଁ ମୋ ଭାଇ ପାଖକୁ ଯିବି, ଛାଡ଼ ମୋତେ। ତୁ ଆଜି ମରିବୁ, ନା ତୋ ଭାଇ ଆସିବ ନା ତୁ ଏଠୁ ଯାଇପାରିବୁ। ଆଜି ରାକ୍ଷୀ ପୂର୍ଣ୍ଣିମାରେ ତମ ଭାଇ ଭଉଣୀଙ୍କର କାହାଣୀ ଏଇଠୁ ଶେଷ। ମା, ଇଏ ମରିଗଲା, ଚାଲ ଆମେ ଏଠୁ ଚାଲିଯିବା। ହେଲେ ୟାକୁ କୁଆଡ଼େ ନେଇକି ଯିବା? ଇଏ ଏଠି ପଡ଼ିଥାଉ ମା, ତା ଭାଇ ନିଶ୍ଚୟ ଆସିବ। ଚାଲ ଆମେ ଏଠୁ ଚାଲିଯିବା।